ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନାର ଏହି ମହାମାରୀ କେତେ ଯେ ଦୁଃଖ ଲୋକଙ୍କୁ ଦେଉଛି ତାହା କହି ହେବ ନାହିଁ। ପ୍ରତ୍ୟେକ ଦିନ ବହୁତ ଲୋକ ବହୁତ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି ଆଉ ବହୁତ ପଜିଟିଭ କେସ୍ ମଧ୍ୟ ଦେଖିବାକୁ ମିଳୁଛି। ରାଜ୍ୟ କଥା କହିପାରିବା, ଦେଶ କଥା କହିପାରିବା, ତ ଏମିତି ଏକ ଘଟଣା କହିବି। ବର୍ତ୍ତମାନ ଓଡ଼ିଶାର ଲୋକ, ସିଏ କିନ୍ତୁ ହରିୟାଣାରେ ଅଛନ୍ତି, ଯେଉଁ ସ୍ତ୍ରୀ ଜଣକ ରହିଛନ୍ତି ଇଏ ଓଡ଼ିଶାରେ ଅଛନ୍ତି, ତାଙ୍କର ସ୍ୱାମୀ ଯିଏ ସିଏ ହରିୟାଣାରେ ଅଛନ୍ତି, କିନ୍ତୁ ଗତ ପାଞ୍ଚ ଦିନ ହେଲାଣି ତାଙ୍କ ମୃତ ଶରୀର ଅଲରେଡ଼ି କରୋନାରେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି, କିନ୍ତୁ ମୃତ ଶରୀରକୁ ଡାକ୍ତର ଫ୍ରିଜ୍ରେ ରଖିଛନ୍ତି, ତାଙ୍କୁ ଦେଖେଇବାକୁ ଦେଉନାହାନ୍ତି କି ହସ୍ତାନ୍ତର କରୁନାହାନ୍ତି। ପ୍ରଥମ କଥା ହେଲା ଦେଖେଇବା କଥା, ଇଏ ଚାହିଁଲେ ବି ବର୍ତ୍ତମାନ ଦେଖି ହିଁ ପାରିବେନି, କାରଣ ଏମାନେ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ବର୍ତ୍ତମାନ ଲକଡାଉନ, ଯେହେତୁ ଲକଡାଉନ ସେ କେବେ ବି ହରିୟାଣାକୁ ଯାଇପାରିବେ ନାହିଁ। ତେଣୁ ସିଏ ଆକୁଳ ନିବେଦନ କରିଛନ୍ତି ତାଙ୍କ ସ୍ୱାମୀଙ୍କୁ ଦେଖା କରିବାକୁ ଯିବା ପାଇଁ ସରକାରଙ୍କ ପାଖରେ। କିନ୍ତୁ ସେପଟେ ଆହୁରି ଗୋଟିଏ ସବୁଠାରୁ ଅସୁବିଧା ହେଇଛି, ଯେଉଁ ହରିୟାଣାର ସୋନିପତିରେ ପଡ଼ି ରହିଛନ୍ତି ତାଙ୍କର ସ୍ୱାମୀ ଓଡ଼ିଆ ଯୁବକ ଯିଏ ରହିଛନ୍ତି, ନା ଓଡ଼ିଶା ସିଏ ଆସିପାରୁଛନ୍ତି ନା ସେଠାକୁ ପରିବାର ଲୋକ ମଧ୍ୟ ଯାଇପାରୁଛନ୍ତି। ଏତେ ଦିନ ହୋଇଗଲାଣି ଯେହେତୁ ଫ୍ରିଜ୍ରେ ମୃତଦେହକୁ ଡାକ୍ତର ରଖିଛନ୍ତି, ପରିବାର ଲୋକ ଦ୍ୱାରା ଯେହେତୁ ଚିହ୍ନଟ ହୋଇପାରୁନି ତା'ର ସତ୍କାର ମଧ୍ୟ କରାଯାଇପାରୁନାହିଁ। ଜଣେ ସ୍ୱାମୀକୁ ଜଣେ ସ୍ତ୍ରୀ ଦେଖିବା ପାଇଁ ଚାହୁଁଛନ୍ତି, କାରଣ ଏତେ ଦିନର ସମ୍ପର୍କ ପରେ ଶେଷ ମୁହୂର୍ତ୍ତରେ କରୋନାରେ ତ ଚାଲିଗଲେ, କିନ୍ତୁ ମରିବା ସମୟରେ ବି ତାଙ୍କ ମୁହଁ ଦେଖିପାରୁନାହାନ୍ତି ତାଙ୍କର ସ୍ତ୍ରୀ। ତେଣୁ ଇଏ ନିଶ୍ଚିତ ଭାବରେ ବହୁତ ଦୁଃଖର କଥା, ସରକାରଙ୍କ ପାଖରେ ହିଁ ସେ ଗୁହାରି କରିଛନ୍ତି ତ ହରିୟାଣାକୁ ସେ ଯିବା ପାଇଁ। ହରିୟାଣାକୁ ଗଲେ ତାଙ୍କର ଶବ ସତ୍କାର ତାଙ୍କୁ ଚିହ୍ନଟ କଲେ ତାଙ୍କର ଶବ ଲାଷ୍ଟ ସମୟରେ ତାଙ୍କ ସ୍ୱାମୀଙ୍କର ଶବ ସତ୍କାର ସେ କରିବେ, କିନ୍ତୁ ଆମେ ତ ନିଶ୍ଚିତ ଭାବରେ କହିବା ସରକାର ତାଙ୍କ କଥା ଶୁଣନ୍ତୁ ଆଉ ତାଙ୍କୁ ତାଙ୍କ ସ୍ୱାମୀଙ୍କ ପାଖକୁ ପଠାଇ ଦିଅନ୍ତୁ, କାରଣ ଶେଷ ସମୟରେ ସେ ତାଙ୍କର ସ୍ୱାମୀର ମୁହଁ ଆଟଲିଷ୍ଟ ଥରେ ଦେଖିକି ମାନେ ନିଜକୁ ଶାନ୍ତି ଅନୁଭବ କରିବେ। ତ ଏମିତି ବି ସେ କେତେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ସ୍ୱାମୀଙ୍କୁ ହରାଇ, ପାଞ୍ଚ ଦିନ ହେଲା ମାନେ ଅଲରେଡ଼ି ଫ୍ରିଜ୍ରେ ରହିଛି, ଗୋଟେ ସ୍ୱାମୀଙ୍କୁ ହରାଇବା ଗୋଟେ ସ୍ତ୍ରୀ ପକ୍ଷରେ ବହୁତ ଦୁଃଖର କଥା ନିଶ୍ଚିତ ଭାବରେ କହିବା। ତାଙ୍କ ଆଖିରୁ ଜଣାପଡ଼ିଯାଉଛି, ଦେଖନ୍ତୁ ତାଙ୍କୁ ଭଲ ଭାବରେ ଦେଖନ୍ତୁ କେମିତି ସେ ଦୁଃଖ ଭାବରେ ଚାହିଁଛନ୍ତି ଆଉ ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି। ନିଶ୍ଚିତ ଭାବରେ ସରକାର ତାଙ୍କ କଥା ଶୁଣନ୍ତୁ ଆଉ ତାଙ୍କୁ ହରିୟାଣାକୁ ପଠାଇଲେ ନିଶ୍ଚିତ ଭାବରେ ତାଙ୍କୁ କିଛି ଶାନ୍ତି ମିଳିବ। ତ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆଙ୍କୁ ନ୍ୟାୟ ମିଳୁ କି ହରିୟାଣା ଯାଆନ୍ତୁ କି ନାହିଁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।